नमो बुद्धाय। ଥରେ ଭଗବାନ ବୁଦ୍ଧ ନିଜର ଅନୁସରଣକାରୀ ମାନଙ୍କ ସହ କୌଣସି ଗ୍ରାମକୁ ଉପଦେଶ ଦେବା ପାଇଁ ଯାଉଥିଲେ। ସେହି ଗ୍ରାମର ପୂର୍ବ ଦିଗର ରାସ୍ତାରେ ସ୍ଥାନେ ସ୍ଥାନେ ବହୁ ଗାତ ଖୋଳା ଯାଇଥିବାର ସେମାନେ ଦେଖିଲେ। ଭଗବାନ ବୁଦ୍ଧଙ୍କ ଜଣେ ଶିଷ୍ୟ ସେ ଗାତକୁ ଦେଖି ଜାଣିବାକୁ ଚାହିଁଲା ଯେ ଏହି ପ୍ରକାର ଗାତ ଖୋଳିବାର କାରଣ କ'ଣ? ଭଗବାନ ବୁଦ୍ଧ କହିଲେ, ପାଣି ଖୋଜିବା ପାଇଁ କେହି ଜଣେ ଏତେ ଗାତ ଖୋଳିଅଛି। ଯଦି ସେ ଧୈର୍ଯ୍ୟର ସହ ଗୋଟିଏ ସ୍ଥାନରେ ଗାତ ଖୋଳିଥାନ୍ତା ତେବେ ସେ ପାଣି ନିଶ୍ଚୟ ପାଇଥାନ୍ତା। କିନ୍ତୁ ସେ କିଛି ସମୟ ଗାତ ଖୋଳି ଓ ପାଣି ନ ମିଳିବା କାରଣରୁ ଅନ୍ୟ ଏକ ଗାତ ଖୋଳିବା ଆରମ୍ଭ କରିଲେ। ତେଣୁ ବ୍ୟକ୍ତିଙ୍କୁ ପରିଶ୍ରମ କରିବା ସହ ଧୈର୍ଯ୍ୟ ରଖିବା ନିଶ୍ଚିତ ଆବଶ୍ୟକ। ନମୋ ବୁଦ୍ଧାୟ।